ସୃଜନ କାଳରେ ଦେବୀ ପାଲଟନ୍ତି ମହା ସରସ୍ୱତୀ, ପାଳନ କାଳରେ ସେ ମହାଲକ୍ଷ୍ମୀ, ଆଉ ବିନାଶ କାଳରେ ସେ ମହାକାଳୀ ଦେବୀ ସହସ୍ରଭୁଜା। କେବେ ଶୁମ୍ଭ ନିଶୁମ୍ଭ, କେବେ ମହିଷାସୁର, ତ ଆଉ କେବେ ପୁଣି ମଧୁକୈଟଭ ଭଳି ରାକ୍ଷସମାନଙ୍କୁ ବଦ୍ଧ କରି ପୃଥିବୀକୁ ରକ୍ଷା କରିଛନ୍ତି ମା। ଆଜି ଆମେ ଆସି ପହଞ୍ଚି ଯାଇଛୁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ। କେଡ଼େ ଭାଗ୍ୟବତୀ ସତରେ ପ୍ରାଚୀ ନଦୀ, କେଉଁ ଆବାହମାନ କାଳରୁ ପ୍ରାଚୀ ନଦୀ କୂଳେ ପୂଜା ପାଉଛନ୍ତି ମା ମଙ୍ଗଳା। ପ୍ରାଚୀ ନଦୀ କୂଳରୁ ମାଙ୍କର ଆବିର୍ଭୂତ। କେହି କେହି କହନ୍ତି ମଙ୍ଗଳପୁରରେ ମା ପୂଜା ପାଉଥିବାରୁ ମାଙ୍କ ନାଁ ହେଉଛି ମଙ୍ଗଳା, କିନ୍ତୁ ପ୍ରକୃତ ସତ କଥା ହେଉଛି ମା ସମସ୍ତଙ୍କର ମଙ୍ଗଳ ବିଧାନ କରୁଥିବାରୁ ମାଙ୍କ ନାଁ ହେଉଛି ମଙ୍ଗଳା। ବର୍ତ୍ତମାନ ଆମେ ଅଛୁ ଦେଉଳି ମଠରେ। ମହାପ୍ରଭୁଙ୍କର ପରମ ସେବକ ଦୈତାପତିମାନେ ଏଇ ଦେଉଳି ମଠରେ ଅବସ୍ଥାନ କରନ୍ତି। ଦେଉଳି ମଠରେ ଦୈତାପତିମାନେ ରହି ତାରୁ ସଂଗ୍ରହ ସମୟକୁ ଅପେକ୍ଷା କରନ୍ତି ଏବଂ ମା ମଙ୍ଗଳାଙ୍କ ନିର୍ଦ୍ଦେଶକୁ ପାଳନ କରନ୍ତି। ମହାପ୍ରଭୁଙ୍କ ସେବା ପୂଜା ପାଇଁ ଅନେକ ମଠର ସମ୍ପୃକ୍ତି ଥିବା ପରେ ଏଇ ଦେଉଳି ମଠର ମଧ୍ୟ ଶ୍ରୀମନ୍ଦିର ସହ ସିଧାସଳଖ ସମ୍ପର୍କ ରହିଛି। ମଠ ସଂସ୍କୃତିର ଅନନ୍ୟ ଉଦାହରଣ ଏଇ ଦେଉଳି ମଠ। ଆମର ସାଧବମାନେ ଯେତେ ବିବାହ ଆଶା କରୁଥିଲେ, ସାଧବମାନେ ବୋଇତରେ ବିବାହ କରି ମଙ୍ଗଳା ଠାକୁରଣୀ ଜଳାନବରେ ଜଳାଜୀବିତ ଥିଲେ। ସାଧବମାନେ ଯିବା ଆସିବା ସମୟରେ ମାଆଙ୍କର ସ୍ୱପ୍ନାଦେଶ ହେଲା ସାଧବମାନଙ୍କୁ ଯେ ମୋତେ ଉଦ୍ଧାର କରାଯାଉ, ନା ମାଆ ମୁଁ ତୁମେ କିଏ ମୁଁ ଜାଣିନାହିଁ, ତୁମର ନୌକାରେ ମୋର କପୋତ ବସିବ, କପୋତ ବସିବ ଯେଉଁ ଜାଗାରେ ଉଡ଼ିବ ସେ ଜାଗାରେ ମୁଁ ମୋତେ ଉଦ୍ଧାର କରିବ। ମାଆଙ୍କର ନିର୍ଦ୍ଦେଶ ଅନୁଯାୟୀ ମାଆଙ୍କ ସାଧବମାନେ ମାଆଙ୍କୁ ଉଦ୍ଧାର କରିଥିଲେ ନଦୀ ଗର୍ଭରୁ, ପ୍ରାଚୀ ନଦୀ ଗର୍ଭରୁ ଦେଉଳି ମଠ ପାଖରେ ଆଶ୍ରମରେ ରଖିଥିଲେ ଅନନ୍ତ ବଟ ତଳେ। ଅନନ୍ତ ବଟ ତଳେ ରଖିବା ସମୟରେ ମାଆଙ୍କୁ ପୂଜା ଅର୍ଚ୍ଚନା ଠିକ୍ ସମୟରେ କରିପାରୁନଥିଲୁ। ଉତ୍ତର ପ୍ରଦେଶରୁ ଯୋଡ଼ିଏ ଦୀକ୍ଷିତ ବ୍ରାହ୍ମଣ ସମ୍ପ୍ରଦାୟରୁ ଆଣିଥିଲେ, ଯାହାର ନାମ ହଟ ଦୀକ୍ଷିତ ଆଉ ଗୋଟେ ବଟ ଦୀକ୍ଷିତି। ଏଠି ହାଟ ସାହିର ପାଖରେ ଗୋଟେ ଗ୍ରାମ ରହିଥିଲା, ସେଠି ରଖି ତାଙ୍କୁ ମାଆଙ୍କ ପୂଜା ଅର୍ଚ୍ଚନା କରିଥିଲେ। ସେହି ସମୟରେ ମାଆଙ୍କର ଥିଲା, ଆମର ପୁରୀ ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ, ଆମର ଏଠି ରାଜାର ଭୋଦର ଜମିଦାର ଥିଲେ ଅକ୍ଷୟ ରାୟ ଚୂଡ଼ାମଣି। ସେ ସମୟରେ ଏହି ମନ୍ଦିରକୁ ପ୍ରତିଷ୍ଠା କଲେ, ପ୍ରତିଷ୍ଠା କରିଥିଲେ ମାଆଙ୍କୁ ଆଦି ଏଠି ସ୍ଥାପନା କରିଲେ। ମାଆଙ୍କ ଏଠି ସ୍ଥାପନା କରିଥିଲେ ଆମ ଛତିଶ ପାଟକ ରଜାଙ୍କର ଅମଳରୁ ଏଠି ବ୍ରାହ୍ମଣମାନଙ୍କ ସମାଜ ପଡ଼ି ପ୍ରତିଷ୍ଠା କଲେ। ମାଆଙ୍କର ପୂଜା ଅର୍ଚ୍ଚନା ପରେ ବ୍ରାହ୍ମଣଙ୍କୁ ଏଠି ନିଯୁକ୍ତି କରିଲେ, ଏ ସେବା ସମ୍ପ୍ରଦାୟ ସ୍ଥାପନା କରିଲେ। ସେଦିନ ମାଆଙ୍କର ଆଶ୍ରମରେ ଚାଲି ମାଆଙ୍କ ସେବା ସମୟରେ ପୂଜା ଅର୍ଚ୍ଚନା କରି ରଖିଲେ। ହେଉଛି ମାଆଙ୍କ ସିଂହଦ୍ୱାର। ଆସନ୍ତୁ ପରିକ୍ରମା କରିବା ମାଆଙ୍କ ମନ୍ଦିର। ମା ମଙ୍ଗଳା ଶ୍ରୀକ୍ଷେତ୍ର ଚାରିପଟେ ଯେ ଅଷ୍ଟଚଣ୍ଡୀ ଅଛନ୍ତି ସେମାନଙ୍କ ମଧ୍ୟରୁ ଅନ୍ୟତମ। ମାଙ୍କ ଅଧର ଦୁଏ ପଦ୍ମପୁଷ୍ପ ସଦୃଶ, ମାଙ୍କ ଶରୀରର ବର୍ଣ୍ଣ ଚମ୍ପକ ପୁଷ୍ପ ପରି ଏବଂ ଆଖି ଦୁଇ ନୀଳକଇଁ ଭଳି ଉଜ୍ଜଳମୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ସଂଗ୍ରହରେ କାକଟପୁର ମଙ୍ଗଳାଙ୍କର ବିଶେଷ ଭୂମିକା ରହିଛି। ମା ମଙ୍ଗଳା ଚାହିଁଲେ
ଶ୍ରୀଜଗନ୍ନାଥଙ୍କ ଦାରୁ ସଂଗ୍ରହ ସମ୍ଭବ ହୋଇଥାଏ। ଆଜି ମଧ୍ୟ ସୂର୍ଯ୍ୟ ଉଦୟ ହେଲେ ପ୍ରଥମ ସୂର୍ଯ୍ୟ କିରଣ ସ୍ପର୍ଶ କରେ ମା ମଙ୍ଗଳାଙ୍କୁ। ଲାଗେ ଯେମିତି ସୂର୍ଯ୍ୟ ଦେବତା ସକାଳ ପ୍ରଣାମ କରନ୍ତି ମାଆଙ୍କୁ। ଇଏ ହେଉଛି ମଙ୍ଗଳକାରକ ଶକ୍ତି, ସଂସାରର ସମସ୍ତଙ୍କ ମଙ୍ଗଳ କରୁଛି ବୋଲି ଆ ଯେମିତି ମଙ୍ଗଳା ସଂସାରରେ ଯେତେ ଶକ୍ତି ଅଛି ଆର ତୁଚ୍ଛ ଆ ପାଖରେ ସମସ୍ତେ ନିଚମସ୍ତକା। ଇଏ ସର୍ବଶକ୍ତିର ଆଧାର, ଏ ପଦ୍ମପୁଲି ଅର୍ଦ୍ଧନିମିତ ଅବସ୍ଥା ଯୋଗ ମୁଦ୍ରାରେ ବସିଛି। ଆ ପାଖେ ଯେଉଁ ଯିଏ ଯେଉଁ ମାନସିକ ଯେଉଁ ଚିନ୍ତାଧାରା ଯେଉଁ ଭକ୍ତିଭାବରେ ଆସେ ସେ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ଦେବୀ ଭାଗବତରେ ମା ମଙ୍ଗଳାଙ୍କର ବିଶେଷ ବର୍ଣ୍ଣନା ଦେଖିବାକୁ ମିଳେ। ଅତୀତରେ ଇକ୍ଷ୍ୱାକୁ ବଂଶର ରାଜା ମଙ୍ଗଳ ଥିଲେ ମା ମଙ୍ଗଳାଙ୍କର ପରମ ଭକ୍ତ। କୁହାଯାଏ ରାଜା ମଙ୍ଗଳଙ୍କ ନାମ ଅନୁସାରେ ମାଆଙ୍କ ନାଁ ହେଉଛି ମଙ୍ଗଳା ଚଣ୍ଡୀ। ସାଧାରଣତଃ ନାରୀମାନଙ୍କ ଇଷ୍ଟ ଦେବୀ ମା ମଙ୍ଗଳା ହୋଇଥିବାରୁ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ବିଶେଷ ପୂଜାର୍ଚ୍ଚନା କରାଯାଏ। ବିଭିନ୍ନ ପୁରାଣରେ ମା ମଙ୍ଗଳାଙ୍କୁ ଷୋଡ଼ଶୀ ନାରୀ ରୂପେ ବର୍ଣ୍ଣନା କରାଯାଇଛି। ଆମେ ଆଜି ଆସି ପହଞ୍ଚିଛୁ ମା ମଙ୍ଗଳାଙ୍କ ପୀଠରେ। ସାରା ଓଡ଼ିଶାରେ ମା ମଙ୍ଗଳା କାକଟପୁର ମଙ୍ଗଳା ନାମରେ ପରିଚିତା। ଶ୍ରୀଜଗନ୍ନାଥଙ୍କ ସହିତ ସାରା ଓଡ଼ିଶା ସହିତ ମାଆଙ୍କ ସମ୍ପର୍କ ଅତି ନିବିଡ଼। ବେଢ଼ାର ଉତ୍ତର ପୂର୍ବ କୋଣରେ ଯେଉଁ ମଣ୍ଡପ ଦେଖୁଛନ୍ତି ଏହା ସ୍ନାନ ମଣ୍ଡପ। ଏହି ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମାରେ ପତିତ ପାବନଙ୍କର ସ୍ନାନ ଉତ୍ସବ ପାଳିତ ହୁଏ। ଏଇଟା ହେଉଛି ମାଆଙ୍କର ନାଟ ମଣ୍ଡପ। ମା ଯେହେତୁ ନୃତ୍ୟ ପ୍ରିୟ, ମାଆଙ୍କ ଉଦ୍ଦେଶ୍ୟରେ ରହିଛି ଏହି ମଣ୍ଡପ। ନାଟମଣ୍ଡପରେ ଏ ଯେଉଁ ମୁଗୁନି ପଥର ଦେଖୁଛନ୍ତି ଏହାକୁ କୁହାଯାଏ ବିଶ୍ରାମ ପଥର। ବିଶ୍ରାମ ପଥର ଏଇଥିପାଇଁ କୁହାଯାଏ, ମା ସବୁଦିନ ପୁରୀ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଫେରିବା ସମୟରେ ଏହି ପଥର ଉପରେ ମା ବିଶ୍ରାମ କରନ୍ତି। ମଙ୍ଗଳା ଠାକୁର ପ୍ରତ୍ୟେକ ଦିନ ସିଂହ ବଡ଼ି ସିଂହର ବେଶ ଶୈଳୀ ଏବଂ କବାଟ ପଡ଼ି ସାରିଲା ପରେ ମାଆଙ୍କର ବାହନ ହେଲା ସିଂହ। ସିଂହ ପୃଷ୍ଠରେ ବିଜେ କରି ମା ପରିଭ୍ରମଣ ସାରା ବିଶ୍ୱ ପରିଭ୍ରମଣ କରନ୍ତି। ବିଶ୍ୱ ପରିଭ୍ରମଣ କରିସାରିଲା ପରେ ଜଗନ୍ନାଥ ପ୍ରତ୍ୟେକ ଦିନ ନିୟମ ଅଛି, ମା ପୁଅର କିଛି ଲାଳନ ପାଳନ ଦାୟିତ୍ୱ ନେଇଥାଏ, ତେଣୁ ପୁଅ କୌଣସି କାର୍ଯ୍ୟ କରୁଛି ବୋଲି ମା ସେଠି ଦେଖିବା ପାଇଁ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ଦର୍ଶନ କରିବାକୁ ଯାଆନ୍ତି। ଶ୍ରୀକ୍ଷେତ୍ର ଦର୍ଶନ କରି ଆସି ଆଜି ଆମର ଗୋଟେ ମାଆଙ୍କର ଗୋଟେ ବିଶ୍ରାମଶିଳା ଅଛି। ବିଶ୍ରାମଶିଳା ଯଥାଶୀଘ୍ର ବସି ମାଆଙ୍କର 33 କୋଟି ଦେବାଦେବୀଙ୍କ ସଭାସ୍ଥଳୀ ସଭା କରିଗଲା ପରେ ମା ଏଠି ମନ୍ଦିରରେ ପ୍ରବେଶ କରନ୍ତି। ମା ମଙ୍ଗଳା ପ୍ରଥମେ ପୂଜା ପାଉଥିଲେ ଲଙ୍କାର ସିଂହଳରେ। ଯେତେବେଳେ ମା ସିଂହଳରେ ପୂଜା ପାଉଥିଲେ ସେତେବେଳେ ମାଆଙ୍କ ନାଁ ଥିଲା ତାରା। ଇତିହାସ କହେ ମା ସିଂହଳରୁ କାକଟପୁର ଆସିଲା ପରେ ଏଠାରେ ମା ମଙ୍ଗଳା ନାମରେ ପୂଜା ପାଉଛନ୍ତି।
ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ, ତ୍ରେତୟ ଯୁଗରେ ମା ମଙ୍ଗଳା ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଥିଲେ। ଲଙ୍କାର ରାବଣ ସବୁଦିନେ ମାଆଙ୍କୁ ପୂଜାର୍ଚ୍ଚନା କରୁଥିଲେ। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ ଏବଂ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ସାଙ୍ଗରେ ଘେନି ଆସିଥିଲେ। ସମୟକ୍ରମେ ମା ମଙ୍ଗଳା କାକଟପୁରରେ ପ୍ରତିଷ୍ଠିତ ହୋଇ ପୂଜା ପାଇ ଆସୁଛନ୍ତି। ମା ସିନା ପଥରରେ ତିଆରି, କିନ୍ତୁ ମା ହେଉଛନ୍ତି ଜୀବନ୍ତ ଠାକୁରାଣୀ। ମାଙ୍କର ଅନେକ କଥା, ଅନେକ କାହାଣୀ। ମା ଯାହାକୁ ସଦୟ ହୁଅନ୍ତି, ତାର ସବୁ ରୋଗ, ଶୋକ, ଦୁଃଖ ଦୂର ହୋଇଯାଏ। ଏ ମଙ୍ଗଳ ଶକ୍ତି, ଏ ଦୈବୀ ଶକ୍ତି, ଏ ଆଦି ଶକ୍ତି ପ୍ରଦାୟିନୀ, ଏ ତିନି ଶକ୍ତିର ଆଧାର, ସର୍ବଶକ୍ତି ସମନ୍ୱିତ ତାଏ ମାଙ୍ଗ ଦେବୀ ଦୁର୍ଗେ ମହିଷାସୁର ମର୍ଦ୍ଦିନୀ। ଏ ସଂସାରର ମଙ୍ଗଳ କରୁଛି ଆଣା ହେଉଛି ମଙ୍ଗଳା। ଜୀବନରେ ସବୁକିଛି ପାଇବା ଆଶା ହେଲେ ମଙ୍ଗଳାଙ୍କ ଚରଣା ଭିତରେ ଶରଣ ନେଇ ଯାଅ, ତୁମ ସମସ୍ତ ମଙ୍ଗଳ କରିବ। ଏ ବିଶ୍ୱ ଶକ୍ତି ସାଙ୍ଗରେ ଚୈତ୍ର ମାସ ନିଶା ମଙ୍ଗଳବାର ଯେଉଁମାନେ ଇଚ୍ଛା କରନ୍ତି, ସେଇଦିନ ଯେଉଁମାନେ ନିଶା ବ୍ରତ କରନ୍ତି ମଙ୍ଗଳବାର, ସେଥିରେ ଯେଉଁମାନେ ଆଶା କରି ଚିନ୍ତା କରିଥାନ୍ତି, ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ମଙ୍ଗଳକାର ଶକ୍ତି ଆ ଦରବାର ଖେଳି ଖାଲି ହାତରେ ଫେରିନି କି ଫେରିବ ନାହିଁ। ଇଏ ହେଉଛି ସର୍ବଶକ୍ତିର ଆଧାର। କେବେଠୁ ମା ଏଠି ରହି ପୂଜା ପାଇଲେଣି ତାହା ନିର୍ଦ୍ଦିଷ୍ଟ ଭାବରେ କେହି କହିପାରିବେନି। ସମଗ୍ର ଶ୍ରୀକ୍ଷେତ୍ରକୁ ମା କାକଟପୁରରେ ରହି ରକ୍ଷା କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ସଂଗ୍ରହରେ କାକଟପୁର ମଙ୍ଗଳାଙ୍କର ବିଶେଷ ଭୂମିକା ରହିଛି। ମା ମଙ୍ଗଳା ଚାହିଁଲେ ଶ୍ରୀ ଜଗନ୍ନାଥଙ୍କ ଦାରୁ ସଂଗ୍ରହ ସମ୍ଭବ ହୋଇଥାଏ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମା ହେଲେ ମଙ୍ଗଳା ଠାକୁରାଣୀ। ଆପଣ ଜାଣନ୍ତି ଆଷାଢ଼ ଶୁକ୍ଳପକ୍ଷ ଯୋଡ଼ା ଆଷାଢ଼ରେ ନବକଳ୍ପରେ ପଡ଼େ, ସେହି ସମୟରେ ମାଆଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କ ଦାରୁ ନିର୍ଦ୍ଦେଶରେ ତିଆରି ହୁଏ। ଆପଣ ଜାଣନ୍ତି 2015 ମସିହାରେ ମାଆଙ୍କର ନିର୍ଦ୍ଦେଶ ଅନୁଯାୟୀ ନବକଳ୍ପର ହୋଇଥିଲା। ଏହି ମାଆଙ୍କ ନିର୍ଦ୍ଦେଶରେ ଦାରୁ ବ୍ରହ୍ମ ତିଆରି ନିଯୁକ୍ତି ହୋଇକରି ଯଥା ସମୟରେ ଯାଇକରି ଜଗନ୍ନାଥଙ୍କର ଦାରୁ ତିଆରି ହୋଇଗଲା, ପ୍ରଭୁଙ୍କ ବିଗ୍ରହ ସୃଷ୍ଟି କରାଗଲା, ସେତେ ବ୍ରହ୍ମ ଦିଆ ହେଇକରି ପ୍ରଭୁଙ୍କୁ ବିଜୟ କରାଗଲା। ମା ସମସ୍ତଙ୍କର ମଙ୍ଗଳ ବିଧାନ କରୁଥିବାରୁ ମାଆଙ୍କ ନାଁ ହେଉଛି ମଙ୍ଗଳା। କେଉଁ ଆବାହମାନ କାଳରୁ ପ୍ରାଚୀ ନଦୀ କୂଳେ ପୂଜା ପାଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କ ମୂର୍ତ୍ତିଟି ଏକ କଳା ମୁଗୁନି ପଥରରେ ନିର୍ମିତ। ଦୂରରୁ ଦର୍ଶନ କଲେ ଅନୁଭବ ହୁଏ ସତ୍ୟ ବା ମା ଏକ ପଦ୍ମ ପାଖୁଡ଼ା ବିମଣ୍ଡିତ ପୀଠ ଉପରେ ବିରାଜିତା। ମା ଚତୁର୍ଭୁଜା। ମାଙ୍କ ଦକ୍ଷିଣ ହାତରେ ଶୋଭା ପାଉଛି ଧର୍ମଚକ୍ର ଏବଂ ବାମ ହାତରେ ଶୋଭିତ ହେଉଛି ପଦ୍ମକଢ଼। ନିମ୍ନ ଭାଗ ଦକ୍ଷିଣ ହାତରେ ମା ଧାରଣ କରିଛନ୍ତି ଏକ ଜପାମାଳା। ନିମ୍ନ ବାମ ହାତରେ ଜପ ଗଣନା କରୁଥିବାର ଭଙ୍ଗୀ। ଶ୍ରୀଜଗନ୍ନାଥ ମହାପ୍ରଭୁ ଚନ୍ଦନ ପ୍ରିୟ ପରି ମା ମଙ୍ଗଳାଙ୍କର ମଧ୍ୟ ଚନ୍ଦନ ପ୍ରିୟ। ପ୍ରତ୍ୟେକ ଦିନ ରାତି 10:00 ପରେ ବଡ଼ସିଂହାର ଧୂପ ହୋଇ ମା ଚନ୍ଦନ ଲାଗି ହୁଅନ୍ତି। ମାଆର 10ଟି ହେଉଛି ନିଶା ମଙ୍ଗଳବାର, ଗୋଟିଏ ଆଶ୍ୱିନ ମାସ ପଞ୍ଚମ ମଙ୍ଗଳବାର, ଚୈତ୍ର ମାସ ପଞ୍ଚମ ମଙ୍ଗଳବାର ହେଉଛି ମାଆଙ୍କ ନିଶା ମଙ୍ଗଳବାର। ଏଇ ନିଶା ମଙ୍ଗଳବାର ଯେଉଁ ମାଆମାନେ, ଯେଉଁ ନାରୀମାନେ, ଯେଉଁ ସଧବା ମାଆମାନେ ଯେଉଁ ମାଆଙ୍କର ବ୍ରତ କରିବେ ଅଖଣ୍ଡରେ ଚିରପ୍ରାପ୍ତି, ଆଉ ଯେଉଁ ଆଶା ନେଇକି, ଯେଉଁ କାମନା ନେଇକି ମନରେ ଚିନ୍ତା କରି ମାଆ ପାଖରେ ଶରଣାପନ୍ନ ମାଆର ମଙ୍ଗଳକାରଙ୍କ ସହିତ ସେ ସମ୍ପୂର୍ଣ୍ଣ ଜୟଯୁକ୍ତ ହେବେ।
ମାଙ୍କ ମସ୍ତକ ଉପରେ ଏକ ଫୁଟ ଉଚ୍ଚତାର କିରୀଟି ଏବଂ କର୍ଣ୍ଣଦ୍ୱୟରେ କର୍ଣ୍ଣଫୁଲ। ମାଙ୍କ ଦୁଇ ପାର୍ଶ୍ୱରେ ଦୁଇ ପରିମୂର୍ତ୍ତିଙ୍କୁ ଦେଖିବାକୁ ମିଳେ। ଅନୁମାନ କରାଯାଏ ମାଙ୍କର ଏହି ପ୍ରସ୍ତର ମୂର୍ତ୍ତି ସମ୍ଭବତଃ ନବମ ଶତାବ୍ଦୀରେ ନିର୍ମିତ କରାଯାଇଛି। ମା ମଙ୍ଗଳାଙ୍କ ସିଂହାସନ ଉପରେ ମହିଷାସୁର ମର୍ଦ୍ଦିନୀ ଦୁର୍ଗା, ମଙ୍ଗଳା ଓ କନକ ଦୁର୍ଗା ଏହିପରି ତିନି ଗୋଟି ପିତ୍ତଳ ପ୍ରତିମା ପୂଜା ପାଉଛନ୍ତି। ଏହି ମୂର୍ତ୍ତି ହିଁ ମାଙ୍କର ଚଳନ୍ତି ପ୍ରତିମା। କନକ ମଣ୍ଡପରେ ପୂଜା ପାଉଥିବା ମା ମଙ୍ଗଳାଙ୍କର ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ସମୟରେ ଠାକୁରାଣୀଙ୍କର ମଙ୍ଗଳ ଆଳତୀ ହୁଏ। ଆଳତୀ ପରେ ସ୍ନାନ ଓ ସକାଳ ବେଶ, ଏହାପରେ ବଲ୍ଲଭ ଧୂପ। ମାଙ୍କ ଦୈନିକ ପୂଜାନୀତି ବ୍ୟତୀତ ନାନା ଜାନିଯାତ୍ରା ମଧ୍ୟ ପାଳିତ ହୋଇଥାଏ। ଚୈତ୍ର ମାସରେ ବାସନ୍ତୀ ପୂଜା ଓ ଝାମୁଯାତ୍ରା, ଆଶ୍ୱିନ ମାସରେ ଦୁର୍ଗା ପୂଜା, ବୈଶାଖରେ ଚନ୍ଦନ ଯାତ୍ରା, ଶ୍ରାବଣ ମାସରେ ଝୁଲଣ ଯାତ୍ରା, ଫାଲ୍ଗୁନ ମାସରେ ଦୋଳଯାତ୍ରା, କାର୍ତ୍ତିକ ମାସରେ ରାସଯାତ୍ରା ମାଙ୍କର ପ୍ରମୁଖ ଯାତ୍ରା। ମା ମଙ୍ଗଳାଙ୍କର ସମସ୍ତ ଯାତ୍ରା ମଧ୍ୟରେ ଚୈତ୍ର ମାସରେ ଝାମୁଯାତ୍ରା ଓଡ଼ିଶା ପ୍ରସିଦ୍ଧ। ଆଜି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ବିଶେଷ କରି ମହିଳାମାନେ ମା ମଙ୍ଗଳାଙ୍କ ବ୍ରତ ପାଳନ ପୂର୍ବକ ଚୈତ୍ର ମାସରେ ପାଞ୍ଚଟି ମଙ୍ଗଳବାର ଘର ସାମ୍ନାରେ ଝୋଟି ପକାଇ ମା ମଙ୍ଗଳାଙ୍କୁ ପୂଜା କରନ୍ତି। ମାଙ୍କର ଅନ୍ୟ ଏକ ବିଶେଷ ପୂଜାନୀତି ଦେଖିବାକୁ ମିଳେ, ତାହା ହେଉଛି ଆଶ୍ୱିନ ମାସରେ ମାଙ୍କର ଷୋଳ ପୂଜା। ଓଡ଼ିଶାରେ ଯେତେ ଶକ୍ତିପୀଠ ରହିଛି, ଅଧିକାଂଶ ଶକ୍ତିପୀଠମାନଙ୍କରେ ବଳିପ୍ରଥା ରହିଥିବାର ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଆପଣମାନେ ଜାଣିଲେ ଆନନ୍ଦ ଲାଭ କରିବେ, ମା ମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ। ବୈଷ୍ଣବ ନୀତି ଅନୁସାରେ ମାଙ୍କ ପୂଜାବିଧି ପାଳିତ ହୋଇଥାଏ। ତେଣୁ ମା ମଙ୍ଗଳାଙ୍କ ନାଁରେ ମାନସିକ କରାଯାଇଥିବା ପଶୁ, ମଙ୍ଗଳାଙ୍କ ସିଂହାସନ ଉପରେ ପୂଜା ପାଉଥିବା କନକ ଦୁର୍ଗାଙ୍କ ଉଦ୍ଦେଶ୍ୟରେ ବଳି ଦିଆଯାଏ। ଏ ବଳି ମନ୍ଦିର ବେଢ଼ାର ବାହାରେ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ କାକଟେଇ ଚଣ୍ଡୀଙ୍କ ନିକଟରେ ପକାଯାଏ। ପୂର୍ବ ପ୍ରଚଳିତ ଏହି ବଳି ପ୍ରଥା ବିଗତ 10 ବର୍ଷ ହେଲାଣି ବନ୍ଦ ହୋଇଯାଇଛି। ମୋତେ ଆଜି ମାଙ୍କ ପାଖକୁ ଆସି ବହୁତ ଆନନ୍ଦ ଲାଗିଲା। ଆପଣମାନେ ବି ମାଙ୍କ ପାଖକୁ ଆସନ୍ତୁ, ମାଙ୍କ ଦର୍ଶନ କରି ଆନନ୍ଦ ଲାଭ ପାଆନ୍ତୁ। ଜୟ ମା ମଙ୍ଗଳା।